ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାମାଜିକ ସେବା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଅବସରରେ ସାମାଜିକ ସେବା କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଶିବିର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହୋମ୍ବର ଗ୍ରାମଠାରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଶ୍ରୀ ସୁବାସ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳାଇ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ରାଜ୍ୟ ଛାତ୍ର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁ ଓ ବିଜୁ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆରମ୍ଭ ହେଲା। ଏହାର ନେତୃତ୍ୱ ନେଇଥିଲେ ବିଜୁ ଜନତା ଦଳର ରାଜ୍ୟ ଛାତ୍ର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁ। ଅଞ୍ଚଳର ଶତାଧିକ ଛାତ୍ର ଯୁବକ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି, ସେ ତ ନିଜେ ଆଗକୁ ପାଳନ କରିନାହାନ୍ତି, ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଯଦି ପାଳନ କରାଯାଏ ତାହେଲେ ସେବାମୂଳକ କାର୍ଯ୍ୟକ୍ରମରେ ପାଳନ ହେବ। ସେ ଦୃଷ୍ଟିରୁ ତାଙ୍କର ସବୁଠୁ ଅତି ଆଦରର ପ୍ରୋଗ୍ରାମ୍ ହେଉଛି ଜୀବନବିନ୍ଦୁ। ତେଣୁ ପ୍ରାୟ ସବୁ ଜାଗାରେ ଜୀବନବିନ୍ଦୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର କୋଡ଼ାପଦର ପଞ୍ଚାୟତରେ ସୁମର ଗାଁରେ ପ୍ରାଥମିକ ବିଦ୍ୟାଳୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ସେଥିରେ ମହିଳା ବିଜୁ ମହିଳାର ଯୁବ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ସେମାନଙ୍କର ଉଦ୍ୟୋଗରେ କାର୍ଯ୍ୟକ୍ରମ ହେଉଛି। ପ୍ରାୟ ସେମାନେ ତ ବହୁତ କିଛି କରିବା ପାଇଁ ଆଗ୍ରହ ଥିଲା, କିନ୍ତୁ ସେ ପ୍ୟାକେଟ୍ର କ'ଣ ଅଭାବ ରହିଲା ଟିକେ ମୁଁ ଦେଖୁଛି ପଚାରୁଛି। ଯେଉଁ କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଅତି ଆଗ୍ରହର ସହକାରେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ ହେଉଛି, ଏବଂ ବିଧାୟକଙ୍କର ଛତ୍ରପୁର ବିଧାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଏଇଟା ରହିଛି, ଏବଂ ତାଙ୍କ ପ୍ରଚେଷ୍ଟା ବହୁ ଜାଗାରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଏମିତି ଅତି ଭଲ କାର୍ଯ୍ୟକ୍ରମ, ଏବଂ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି ଏ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ରହୁଛି ସେଥିପାଇଁ ସମସ୍ତ ସାଧୁବାଦ। ବ୍ରହ୍ମପୁରରୁ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।